ଚାଲନ୍ତୁ ଆଜି ଦେଖିନେବା ଅଟାରେ ପ୍ରସ୍ତୁତ ହୋଇଥିବା ଗୋଟେ ସ୍ନାକ୍ସ। ଇଭିନିଂ ଟାଇମ୍ରେ ତ ଏମିତି କିଛି ଖାଇବାକୁ ଇଚ୍ଛା ହୁଏ। ତ ଘରେ କିଛି ସାମଗ୍ରୀ ନଥିଲା, ଅଟା ଚକଟା ଥିଲା, ସିଝା ଆଳୁ ଥିଲା। ତ ମୁଁ ସିଝା ଆଳୁରେ ଟିକେ ଗାଜର ଗ୍ରେଟ୍ କରିକି ପକାଇ ଦେଇଛି, ଟିକେ ପିଆଜ ପକାଇଛି, ତାକୁ ଚକଟିକି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଏବେ କ'ଣ କରିବା ନା, ଗୋଟେ ଗ୍ଲାସ୍ରେ ଗ୍ଲାସ୍ର ଗୋଟେ ତା'ର ସେପ୍ ଦେଇଦେବା ସର୍କଲ୍ ଆକାରର। ଆଗ ଫାଷ୍ଟ ଗୋଟେ ଗ୍ଲାସ୍ରେ ରଖି ତା'ର ମସଲା ଗୁଡ଼ିକ ଦେଇକି ଗୋଟେ ସର୍କଲ୍ ଆକାରର ସେପ୍ ଦେଇଦେବା। ଏବେ ଆମେ ତାକୁ ଫ୍ରାଏ କରିନେବା ଟିକେ। ତ ପୁରା ଇଜି ପ୍ରୋସେସ୍। ଇଭିନିଂ ଟାଇମ୍ରେ ଏମିତି କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଥିଲେ, ଘରେ ଯଦି ଆମର କିଛି ସାମଗ୍ରୀ ରହୁନି, ତ ଏମିତି ଅଳ୍ପ ଜିନିଷରେ ଆମର ହେଇଯାଉଛି ଆରାମସେ। ତ ଏ ଖାଇବାକୁ ବି ବହୁତ ଟେଷ୍ଟ। ଆପଣମାନେ ବି ଇଭିନିଂ ଟାଇମ୍ରେ ଏମିତି ବନାନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଆସିଛି। ଟିକେ ଚଟଣି ସହିତ ଟେଷ୍ଟ କରିବା। ଏବେ ଆମର ଅଟାରେ ସ୍ନାକ୍ସ ରେଡ଼ି।